नमस्कार मत को स्वागत करुच्छी स्मृति लग्ना विजु पट्टनायक पुलिस एकाडेमी में अनुष्ठित दीक्षांत समारोह में मुख्य अतिथि भाव में जोगदे प्रतिक्रिया रखिंट राज्यपाल प्रोफेसर गणेशी लाल और प्रतिक्रिय सबुठ गुरुत्वपूर्ण कथा जहाँ आज सामना को आसी निशा कबल ओडिशार युवपीढ़ी बा निशा कबल ओडिशार शैशव प्रथम प्रतिक्रिया नजर पकड़ डिस्कशन संसद हो विधानसभा हो विधायक हो आपसे ही तो सुरक्षित हैं। आप गाड़ी में बैठते तो उनको लगता है सुरक्षित, इसलिए मैं कहता हूं यू आर गवर्नड बाय प्रभु जगन्नाथ, यू आर नॉट गवर्नड बाय इंडिविजुअल। इस सृष्टि का संचालन ब्रह्मा ने जब किया तो आप ही को छाटा, आप ही उसकी निगाह में सबसे प्रिय है, इसलिए लोग दुनिया आपको फीस देता हुआ। मैं पॉलिसी कहता हूं, फीस कहां से बना है? पॉलिसी भी तो बना है, नियम नीति मर्यादा कानून संविधान, दैट इज पुलिस स्टेशन। पर संस्कार ग्रह है विकृतियों को संस्कृति में बदलने का स्थान, इसलिए आपको तो देखकर पूरा भारत सुरक्षित लगता है। आप ही की हिम्मत है, हम रेड फिल्म को देख रहे थे, एसपी ने छापा लगाया, प्रधानमंत्री जी ने फोन किया, तो एसपी कहते हैं प्रधानमंत्री जी आपकी आवाज हमको समझ में नहीं आ रही है, लिखकर भेजेंगे तो चलेगा। ये हिम्मत तो आप ही की हो सकती है, इसलिए मेरा कहना सच है ना कि यू आर गवर्नड बाय प्रभु जगन्नाथ। निशा कबल ओडिशार शैशव ओडिशार निशा कमिबार आवश्यकता रही कहते राज्यपाल एवं राज्य में जगन्नाथों भली निशा थाउ थाउ नकली निशा क्योंठ आसुची से प्रश्न उठाई निशा सबु अपराधर मुख्य कारण तेणु निशा कमिले अपराध कमिबो ओडिशा केवल भारतर नुह विश्वर सबुठ भल राज्य एणु निशा निवारण प्रति दृष्टि देवाई बा निशा निवारण प्रति निश्चित भाव आलोकपात करिबार आवश्यकता थिबा कहते राज्यपाल गणेशी लाल एवं निजर अभिभाषण में निशा कबल ओडिशार शैशव किभली रही से बाबद आलोचना करते बाबद आलोचना करने दीप्ति भद्रक आम प्रतिनिधि जोड़ी होती आम सहित जलेश्वर गोपबंधु जोड़ी होती जे निशा कबल किभली ओडिशा रही आम पुंगानुपुंख आलोचना करने प्रथम गोपबंधु पाक जावाई चाहिए गोपबंधु आप देखते जलेश्वर हो सबुठ मुख्य गला बाट बोली कहपर कारण जितेबले पश्चिमबंग रु बालेश्वर दे कि भुवनेश्वर बा आगो को निशा कारबार करा जाउछि तो कोठना कोठी पेंठस्थल जलेश्वर पलटिछि रूट पर्यंत वर्तमान सुधा पुलिस पहुंच पारु नाही अबकारी विभाग पहुंच पारु नाही। आ देखन तो सत्य लग्न जो भले अबे आमे जानि छथि जो हब को जाउछि ओडिसा रे जलेश्वर बालेश्वर जिल्ला रे ऑर्डर बाजार अंचल रे जो ब्राउन सुगर हो गंजे हो किंवा सब प्रकार जो निशा सामग्री कथा कह जलेश्वर बालेश्वर जिले में ऑर्डर बजार और जलेश्वर अंचल हब रही अन्य प्रकार जो भाई भाव कहुच्छे तार जो मूल रही मूल बांग्लादेश लालगुला अंचल साधारण तो ब्राउन सुगर आसता है जो भाई भाव राज्य राज्यपाल जहाँ कहते ओडिशा जगन्नाथों ठारू बड़ निशा कहीं ना कि अन्य प्रकार जदि कह ब्राउन सुगर कथा कह शैशव जो मैंने रही विशेषकर ब्राउन सुगर में लिप्त रोच्च कम समय अधिक टंका आय कर रही जो लोभ रही एवं सेमाने ए जो ब्राउन सुगर कबल वर्तमान कबलित हो जाए तेणु जदि लगातार कथा कह आम छस कथा कह भितर बहु मानने टीन एज्र पिला माने जो माने रही बहुत धरा पड़ुंत महिला मानक संप्रति कथा आसमर मुख्य भूमिका सुधी लग्ना जे एम को पुलिस हठात कि डाउट करना जो मैंने कम एज टीन एज्रे जो मैंने कह कि इंजीनियरिंग पिला कथा कह प्लस टू प्लस थ्री फास्ट इयर यही टाइम जो मैंने अच्छा पिला मैंने कलेज जावा समय जलेश्वर रू बालेश्वर नहीं जी 200-300 ग्राम रो ब्राउन सुगर जदि सप्लाई कर दउछंती तेमानकु 4-5000 टका मिलि जइबो आराम से। गोपबंधु केमते ट्रैप किंतु केमते करा जाउछि युवा पीढ़ी को विशेष भाव रे आपण देखंतो जो माने इंजीनियरिंग पाठ्यक्रम करउछंती जो माने अल्प वयस्कर पिला आछंती सेमानकु केमते ट्रैप करा जाउछि केमते भुआ बुला जाउछि एवं सेमाने न चाहि कि मध्य धीरे धीरे धसै पसि आसुछंती ए व्यवसाय भितर को काहे के संभव होइ पारुछि ए सब कथा। देखो जदि आम गोटे उदाहरण देवा गोटे इंजीनियर कलेज कलेज क्या कह मैंने जब फाइनेंशियली से बहुत आवश्यकता रही है जो मैंने मिडिल क्लास पिला जाऊँ पैसा मान जो अर्थ कथ कह सर्टेज थाए
ସାଧାରଣତଃ ଯେଉଁ ବ୍ରାଉନ୍ ସୁଗର ମାଫିଆ ଯେଉଁମାନେ ଯେଉଁମାନେ କଲେଜ ମଧ୍ୟକୁ ପ୍ରବେଶ କରାଇଥାନ୍ତି ବ୍ରାଉନ୍ ସୁଗାରକୁ, ପ୍ରଥମେ ସେମାନଙ୍କୁ ମାଗଣାରେ ନିଶା ଖୁଆଇଥାନ୍ତି। ଯେତେବେଳେ ସେମାନେ ନିଶାସକ୍ତ ଅବସ୍ଥା ହେଇଥାଏ ତାଙ୍କୁ କିଣିବା ପାଇଁ ପଡ଼ିଥାଏ ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ତ ଛୋଟ ମୋଟ ଜିନିଷ ନୁହେଁ, ତାଙ୍କୁ କିଣିବା ପାଇଁ ସାଧାରଣ ଗୋଟେ ପଡ଼ିଆ, ତାର ଗ୍ରାମରେ ଯଦି ଆମେ ଓଜନ କରିବା ସେ ଓଜନକୁ ଆସିବ ନାହିଁ। ତାର ଦାମ ରହିଛି 250 ରୁ 300 ଟଙ୍କା ବା 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଏ ଟଙ୍କା ଆଣିବେ କୁଆଡ଼ୁ, ଯାହାଫଳରେ ସେମାନେ ସାପ୍ଲାଏ କରିବା ପାଇଁ ବାଧ୍ୟ ହେଉଛନ୍ତି। ୱାନ୍ସ ଯଦି ବ୍ରାଉନ୍ ସୁଗାର ଯଦି ନିଶାସକ୍ତ ହେଇଯାଉଛି, ତା କବଳରୁ ମୁକୁଳିବା ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ଯଦି ସେମାନେ ଏକ ବ୍ରାଉନ୍ ସୁଗାର ବେପାର ଯେଉଁ ସାପ୍ଲାଇ କରିବେ ପଇସା ପାଇବେ, ନହେଲେ ଥିନ୍ତାଇ ହଉ କିମ୍ବା ବିଭିନ୍ନ କ୍ରାଇମରେ ମଧ୍ୟ ସେମାନେ ସମ୍ପୃକ୍ତି ଆସୁଛି। ମାନେ ଟଙ୍କା ପାଇଁ ସେମାନେ ବ୍ରାଉନ୍ ସୁଗାର ନିଶା ପାଇଁ ବହୁତ କିଛି କରିପାରିବେ ଲଗ୍ନା। ଆଉ ୟା ଭିତରୁ ସବୁଠୁ ବଡ଼ କଥା, ଏମାନେ ସାହସ କେଉଁଠୁ ପାଇଲେ? ଯଦି ଆମେ କହିବା ଜଳେଶ୍ୱର ଯଦି ଗୋଟିଏ ମାସ ଭିତରେ ଯେଉଁ ପିଟିସନ ପଡ଼ିଛି, ଏଇ ପିଟିସନରେ ପୋଲିସ ବିଭାଗର ବିଭିନ୍ନ ଅଧିକାରୀ ରହିଛନ୍ତି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ହଉ କିମ୍ବା ୱେବ ପୋର୍ଟାଲର ଜର୍ଣ୍ଣାଲିଷ୍ଟ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ମଧ୍ୟ ବ୍ରାଉନ୍ ସୁଗାର ମାଫିଆଙ୍କ ହାତ ବାରିଛି। ଏବଂ ବିଭିନ୍ନ ରାଜନୈତିକ ଦଳ, ଶାସକ ଦଳ ହଉ କିମ୍ବା ବିରୋଧୀ ଦଳ ହଉ, ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କ ମଧ୍ୟ ମହରା କରି ତାଙ୍କର ଛତ୍ର ଛାୟାରେ ଏସବୁ ବ୍ରାଉନ୍ ସୁଗାର ବେପାର ଜଳେଶ୍ୱରରେ ଆସ୍ତେ ଆସ୍ତେ କାୟା ବଢ଼ଉଛି। ଅନ୍ୟ ପ୍ରକାର ଯଦି ଆମେ କହିବା, ଯଦିଓ ପୋଲିସ ଗତ ମାସେ ପୂର୍ବରୁ କଥା କହିବା ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଧରାଯାଇଛି, କିଛି ନିର୍ଦ୍ଦିଷ୍ଟ କଥା କହିବା ୱେବ ଚ୍ୟାନେଲ ହଉ ବା ଅନ୍ୟ ଗଣମାଧ୍ୟମ ହଉ, ପୋଲିସର ଯେଉଁ ଯେଉଁ ରହିଛି ଯେଉଁ ପ୍ଲାନ କେଉଁଭଳି ଏବେ ଟ୍ରାପ୍ କରାଯାଉଛି, କେଉଁଭଳି ଧରାଯାଉଛି, ତାକୁ ଏକ୍ସପୋଜ୍ କରିଲେ କିଛି ଗଣମାଧ୍ୟମ ମଧ୍ୟ ଏକ୍ସପୋଜ୍ କରିଛନ୍ତି, ଯାହାକୁ ନେଇ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ କେଉଁଠି ନା କେଉଁଠି କହିପାରିବା, ଗଣମାଧ୍ୟମର ପ୍ରତିନିଧି ହଉ, ରାଜନୈତିକ ଦଳ ହଉ, ବୁଦ୍ଧିଜୀବୀ ହଉ, ଏସବୁ ସମସ୍ତଙ୍କର ସହଯୋଗ ରହିଛି। ଭଦ୍ରକ ପ୍ରତିନିଧି ଦୀପ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯୋଉ କଥା କହୁଥିଲେ ଗୋପବନ୍ଧୁ ଯେ କେଉଁଠି ନା କେଉଁଠି ଅନେକ ରାଜନେତାଙ୍କୁ ହାତ ବାରିଶି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସେମାନେ ନିଜର ଫାଇଦା ମଧ୍ୟ ଦେଖୁଛନ୍ତି, ତା ସହିତ ପୋଲିସର କିଛି କର୍ମଚାରୀ କୁହନ୍ତୁ ଅନେକ ଏମିତି ଅଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେଉଁଠି ନା କେଉଁଠି ପ୍ରୋତ୍ସାହନ ମିଳୁଛି, ସେଇଥିପାଇଁ କାରବାର ବଢି ଚାଲିଛି। ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, କାହିଁକି ନା ମୋର ସହଯୋଗୀ ଯେପରି ଭାବରେ ଗୋପବନ୍ଧୁ କହୁଥିଲେ, ନିହାତି ଭାବରେ କେଉଁଠି ନା କେଉଁଠି ରାଜନୈତିକ ଦଳ କଥା କୁହନ୍ତୁ ବା ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ କେଉଁଠି ନା କେଉଁଠି ସମ୍ପୃକ୍ତ ଅଛନ୍ତି। ନ ହୋଇଥିଲେ ଏତେ ବଡ଼ କାରବାର, ବ୍ରାଉନ୍ ସୁଗାର ଭଳି ଯେଉଁପରି କାରବାର ବ୍ୟାପକ ଭାବରେ ବଢ଼ିଯାଇଛି ଜିଲ୍ଲାର, କହିବାକୁ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରୁ ବ୍ରାଉନ୍ ସୁଗାର ଧରାଯାଉଛି। ଭଦ୍ରକ ଜିଲ୍ଲା କଥା ଯଦି କହିବା, ତାହେଲେ ନିହାତି ଭାବରେ ଗତକାଲି ବି ମଧ୍ୟ ତିହିଡ଼ି ଅଞ୍ଚଳରେ ଯେତେବେଳେ ଚେକିଂ କରାଯାଉଥିଲା, ପୋଲିସକୁ ଦେଖିକି ବ୍ରାଉନ୍ ସୁଗାର ବେପାରୀମାନେ ଫେରାର ହୋଇଯାଉଥିଲେ, କିନ୍ତୁ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କ ପାଖରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ କେଉଁଠି ନା କେଉଁଠି ଏଇ ଯେଉଁ ବ୍ରାଉନ୍ ସୁଗାର କାରବାରରେ ସେ ରାଜନୈତିକ ଦଳ ହୁଅନ୍ତୁ, ସେ ପୋଲିସ ଅଧିକାରୀ ହୁଅନ୍ତୁ, କିମ୍ବା ଏ ପ୍ରଭାବଶାଳୀ ଲୋକମାନଙ୍କ କଥା କୁହନ୍ତୁ, ସେଇମାନଙ୍କର ହାତ ରହୁଛି, ଯାହାଫଳରେ କି ପ୍ରୋତ୍ସାହନ ରହୁଛି, ଯାହାଫଳରେ କି ବେପାରୀମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି କାରବାର, ଯାହାକି ସ୍ୱଳ୍ପ ସଞ୍ଚୟ ଭିତରେ କୋଟି ରାତି ରାତି କୋଟିପତି ହେଉଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ହ୍ୟୁମାନ ରାଇଟ୍ସର ସଦସ୍ୟ ଅଛନ୍ତି, ଯେଉଁ ଯୁବପିଢ଼ି କିପରି ଭାବରେ ଆକୃତ ହେଉଛନ୍ତି, ଯୁବ ସମାଜସେବୀ ବି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଭଦ୍ରକରେ ଯେପରି ଭାବରେ ଆପଣ ଦେଖିପାରୁଛନ୍ତି ଯେଉଁ ପେଣ୍ଠସ୍ଥଳୀ ଯେଉଁ ଜଳେଶ୍ୱର ରହିଛି, ବ୍ରାଉନ୍ ସୁଗାର ଆସୁଛି, କିନ୍ତୁ ଦିନକୁ ଦିନ ବଢ଼ି ଚାଲିଛି ଭଦ୍ରକରେ ବ୍ରାଉନ୍ ସୁଗାର କାରବାର କଥା କୁହନ୍ତୁ, ଯୁବପିଢ଼ି କବଳିତ କଥା କୁହନ୍ତୁ, କେମିତି ଆପଣ ଦେଖୁଛନ୍ତି ଗୋଟେ? ଏଠି ପ୍ରଶାସନ ଏବଂ ରାଜନୈତିକ ଦଳ ଯାହା ଆମେ ଅନୁଭବ କରୁଛୁ, ଏମାନେ ଚାହୁଁଛନ୍ତି ଯୁବପିଢ଼ି ଭ୍ରଷ୍ଟ ହୋଇଯାଉ, କାହିଁକିନା ଯୁବପିଢ଼ିକୁ କର୍ମଜୀବୀ କରିବା ଏମାନଙ୍କର ଉଦ୍ଦେଶ୍ୟ ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଏମାନେ ସବୁ ମଦ ପିଅନ୍ତୁ ଏବଂ ଜିନ୍ଦାବାଦ ପକାନ୍ତୁ। କହିବାର କାରଣ ହେଉଛି, କ୍ଷୋଭ ଏଇଥିପାଇଁ ହେଉଛି, ଇଏ ହେଉଛନ୍ତି ଆମର ଆରଡ଼ି ଧାମ ହେଲା ଭଦ୍ରକ, ଜଗନ୍ନାଥ ଧାମ ହେଲା ଓଡ଼ିଶା। ଏଠି 144 ଧାରା ଜାରି ହେଉଛି ଆମ ପଞ୍ଚୁକ ପୂର୍ଣ୍ଣମୀ ବନ୍ଦ ପାଇଁ, କିନ୍ତୁ ଏଠି ପ୍ରଶାସନର ଦଳୀୟ ମିଶ୍ରଣ ହେଉଛି, ତାଙ୍କୁ ପରମିଶନ ଦିଆହେଉଛି, ହଜାର ହଜାର ଲୋକ ହେଉଛନ୍ତି। ସେ ଯେଉଁ ଦଳୀୟ ମିଶ୍ରଣଟା ଆଜ୍ଞା, ନିଶା ନହେଲେ ଦଳୀୟ ମିଶ୍ରଣ କ'ଣ ସମ୍ଭବ? ତେଣୁ ନିଶା ଖାଇଲେ ସିନା ଦଳର ଜିନ୍ଦାବାଦ ଲୋକ ପକେଇବେ, କିନ୍ତୁ ନିଶା ଖାଇକି ତ ଜଣେ ଡଙ୍ଗା ଭସ ସହିତ ଆସିବନି ନା, ଇଏ ହେଉଛନ୍ତି ଡିଫରେନ୍ସ। ଯଦି ଜଣେ ଈଶ୍ୱରଙ୍କ ନାମରେ ଶପଥ ନେବ କି ଈଶ୍ୱରଙ୍କର ଭାବ ଚିନ୍ତାଧାରା ପଶିବ, ସେ ତା ପରିବାର ପ୍ରତି ସେତିକି ସଚେତନ ହେବ। ଏଠି ତ ସରକାର କରୋନା ଆଳରେ 2 ବର୍ଷ ହେଲା ଈଶ୍ୱରଙ୍କୁ ଡାକିବା ବନ୍ଦ କରିଦେଲେଣି, ଏଠି ସମସ୍ତେ ଜିନ୍ଦାବାଦ ପକା, ଆସ ଜିନ୍ଦାବାଦ ପକାଅ, ମିଶାଅ, ଯାଅ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଆମର ଗୋଟିଏ ପ୍ରଶାସନ ପାଖକୁ ଆସୁଛି ଅଭିଯୋଗ, ତା ମାନେ ନୁହେଁ ଯେ ଏତେ ସବୁ ଅଫିସର କରପ୍ଟେଡ଼, ଯେଉଁ ଅଫିସରଟି ରହୁଛି ସେ ଅଫିସର ଉପରକୁ ଏତେ ପ୍ରକାର ପ୍ରେସର ଆସୁଛି, ଆଇଦର ସେ 3 ମାସ ଭିତରେ ଟ୍ରାନ୍ସଫର ନେଇକି ଯାଉଛି, ନର୍ ସେ
ନିଜକୁ ସାଲିସ କରିବାକୁ ବାଧ୍ୟ ହେଉଛି। ଯୁବପିଢ଼ି ଯେଉଁ ରହିଛନ୍ତି, ଯେଉଁ ନିଶାର ବଢ଼ି ଚାଲିଛି, ଯେଉଁ ପେଣ୍ଠସ୍ଥଳୀ ବଢ଼ି ଚାଲିଛି, କାହିଁକି ପ୍ରକୃତରେ ଯଦି ପୋଲିସ ପ୍ରଶାସନ ଯଦି କାର୍ଯ୍ୟ କରୁଛି ତାହେଲେ ପ୍ରକୃତରେ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଯାହାଫଳରେ କି ଯେଉଁ ଇଞ୍ଜିନିୟର ଛାତ୍ର କଥା କୁହନ୍ତୁ, କଲେଜ ଛାତ୍ର କଥା କୁହନ୍ତୁ, ସମସ୍ତେ ଏ ଧର କବଳିତ ହେଉଛନ୍ତି। କମେଇ ସବୁ କଥାକୁ ପ୍ରଶାସନ ଜଣା, ଯେଉଁଠି ଯେଉଁ କ୍ରାଇମ୍ ହେଉଛି। ଆପଣ ଭାବୁଛନ୍ତି ଯେ ବିନା ପ୍ରଶାସନିକ ଅଧିକାରୀ ଆଉ କିମ୍ବା ରାଜନେତାଙ୍କ ଅଧିକାରୀଙ୍କ ବିନା ପ୍ରରୋଚନାରେ ଏସବୁ କିଛି ହେଉଛି? କେଉଁଠି ନା କେଉଁଠି ଲିଙ୍କ, କାହିଁକିନା ଏଇଟା କମ ପରିଶ୍ରମରେ ଅଧିକା ଉପାର୍ଜନ। ଆଜିର ଲୋକମାନେ, ଆଜି ଯଦି ଗୋଟିଏ ଛୋଟିଆ ଲୋକ ଉପରେ ଭିଜିଲାନ୍ସ ରେଡ୍ ହେଉଛି, କୋଟି କୋଟି ଟଙ୍କାର ମିଳୁଛି, କିନ୍ତୁ ଜଣେ ରାଜନେତା ଦେଇଥିଲା ଓଥ ଟେକିଂର କେତେ ହେଇଛି କେତେ ତା ଉପରେ ନାହିଁ। ଯେଉଁଠି ଇଣ୍ଟେନସନାଲି ଯାହାକୁ ଫସା ଯାଉଛି ତା ଉପରେ ହେଉଛି, କିନ୍ତୁ ଏଠି ସମସ୍ତେ ଜଣା ବ୍ରାଉନ ସୁଗର କାରବାର। ଆପଣଙ୍କ ପାଖକୁ ରୋଶନଙ୍କ ପାଖକୁ ଆସିବା ପାଇଁ ଚାହିଁବି ଭୁବନେଶ୍ୱର ପ୍ରତିନିଧି, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରୋଶନ ଦେଖନ୍ତୁ, ଏନ୍ସିବିର ଯେଉଁ ଡାଟା ଆମ ହାତରେ ଲାଗିଛି, 2015 ଠୁ 2021 ଅକ୍ଟୋବର ପର୍ଯ୍ୟନ୍ତ କେତେ ପରିମାଣରେ କେବଳ ଗଞ୍ଜେଇ ଜବତ କରାଯାଇଛି। 2015 ଓଡ଼ିଶାରୁ 198 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା ଏବଂ 2021 ଅକ୍ଟୋବର ପର୍ଯ୍ୟନ୍ତ ଏ ସଂଖ୍ୟା 1504 କ୍ୱିଣ୍ଟାଲରେ ପହଞ୍ଚିଲାଣି। ଯଦି ପ୍ରୋତ୍ସାହନ ଦିଆଯାଉନାହିଁ, ଯଦି କଠୋରତା ରହୁଛି, ଯଦି ଆଇନ ଏତେ କଡ଼ାକଡ଼ି ରହିଛି, କେମିତି ସମ୍ଭବ 198 କ୍ୱିଣ୍ଟାଲ ଆସି 1504 କ୍ୱିଣ୍ଟାଲ କେମିତି ପହଞ୍ଚିଲା? ଦେଖନ୍ତୁ, ନିଶ୍ଚିତ ଭାବରେ ନିଶା କାରବାର ରାଜ୍ୟରେ କେଉଁଭଳି ଭାବରେ ବ୍ୟାପିଛି ତାହା ତ ଏ ଫିଗର ହିଁ କହୁଛି। କାରଣ 7 ବର୍ଷରେ ଆପଣ ଦେଖନ୍ତୁ, ଯଦି ପୋଲିସ ବିଭାଗର ଇଏ ହେଉଛି ଫିଗର, ଯଦି ଆପଣ ଫିଗର ଉପରେ ନଜର ପକାଇବେ, 7 ବର୍ଷରେ 7 ଗୁଣରୁ ଅଧିକ ଗଞ୍ଜେଇ ଜବତ ହୋଇଛି, ଯାହା କେବଳ ପୋଲିସ ଜବତ କରିଛି ଓଡ଼ିଶାରୁ। 2013 ଯଦି ଆପଣ ଦେଖିବେ 241 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା, କିନ୍ତୁ 2021 ଅକ୍ଟୋବର ମାସ ଭିତରେ 1504 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେଣୁ କେଉଁଠି ନା କେଉଁଠି ଏ ଯେଉଁ ଗଞ୍ଜେଇ ଚାଲାଣ, ଗଞ୍ଜେଇ ଓଡ଼ିଶାରୁ ଅନ୍ୟ ସବୁ ରାଜ୍ୟକୁ ଚାଲାଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ତ ଥିଲା ପୋଲିସର ଫିଗର, କିନ୍ତୁ ଆପଣ ଏନ୍ସିବି ଫିଗର ଉପରେ ଯଦି ନଜର ପକାଇବେ, ସାରା ଦେଶର ଯେଉଁ 10 ବିଭିନ୍ନ ରାଜ୍ୟରେ ଏନ୍ସିବିର ଟିମ୍ ଚଢ଼ଉ କରୁଥିଲେ, ସେ ସବୁ ଭିତରୁ ଓଡ଼ିଶାରେ ଏନ୍ସିବିର ଟିମ୍ ସବୁଠୁ ଅଧିକ ଗଞ୍ଜେଇ ଜବତ କରିଛନ୍ତି। ପାଖାପାଖି ଓଡ଼ିଶାରେ 1384 କ୍ୱିଣ୍ଟାଲ ଗଞ୍ଜେଇ କେବଳ 2020 ଜବତ କରାଯାଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ସ୍ମୃତିଲଗ୍ନା, ଯେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବଲିଉଡ ଲିଙ୍କ କଥା ଆସୁଥିଲା, ଅନ୍ୟ ରାଜ୍ୟକୁ ଯେଭଳି ଭାବରେ ଓଡ଼ିଶାରୁ ଗଞ୍ଜେଇ ଚାଲାଣ ହେଉଥିବା କଥା ଆସୁଥିଲା, ଏ ସବୁ ଜିନିଷ ଏଥିରୁ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ଗଞ୍ଜେଇର କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଚାଷର କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଅନ୍ୟ ରାଜ୍ୟକୁ ଏସବୁ ଚାଲାଣ ହେଉଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଓଡ଼ିଶା ପୋଲିସ ପକ୍ଷରୁ ପୋଲିସ ଡିଜି ସୂଚନା ଦେଇଥିଲେ ଯେ ଗଞ୍ଜେଇ କେଉଁ କେଉଁ ଅଞ୍ଚଳରେ ଚାଷ ହେଉଛି, କିଭଳି ସେଗୁଡ଼ିକ ମ୍ୟାନିପୁଲେଟ୍ କରାଯାଉଛି, କିଭଳି ଚାଲାଣ କରାହେଉଛି, ତାକୁ ରୋକିବା ପାଇଁ ସାଟେଲାଇଟ୍ ଜରିଆରେ ନଜର ପକାଯାଉଛି। ସାଟେଲାଇଟ୍ରୁ ନଜର ରଖାଯାଉଛି ଯେଉଁ ସବୁ ଜରିଆରେ ଗଞ୍ଜେଇ ଚାଷ ହେଉଛି, ତାପରେ ପୋଲିସ ଏବଂ ଅବକାରୀ ବିଭାଗ ପହଞ୍ଚି ସେସବୁ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରୁଛନ୍ତି, ସେ ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି। କିନ୍ତୁ ଯଦି ସାଟେଲାଇଟ୍ରେ ନଜର ରଖିକି ଏତେ ଚାଲାଣ ହେଉଛି ଏବଂ ଏତିକି ସିଜ୍ କରାଯାଉଛି, ତେବେ ବାସ୍ତବିକରେ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଗଞ୍ଜେଇ ଚାଷର ପ୍ରକ୍ରିୟା ଆମେ ଯଦି କହିବା ଅଧିକ ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନଜର ପୋଲିସ ନଜର ରଖିକି ପୋଲିସ ସିଜ୍ କରିକି ମଧ୍ୟ କାରବାର ବଢ଼ିବାରେ ଲାଗିଛି। ତେଣୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିଛନ୍ତି, କିନ୍ତୁ କାରବାର ବଢ଼ିବାରେ ଲାଗିଛି। ମୁଁ ରୋଶନ ଫେରିବି ଆପଣଙ୍କ ପାଖକୁ, ବିଶେଷ ଭାବରେ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରର ଡାଟା ମଧ୍ୟ ରହିଛି, ସେ ତୁଳନାରେ ଓଡ଼ିଶାରେ କେତେ ମାତ୍ରାରେ ନିଶା କାରବାର ହେଉଛି ତାହା ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା, ଯାହା ଏନ୍ସିବିର ରିପୋର୍ଟ ଆମର ହସ୍ତଗତ ହୋଇଛି। କିନ୍ତୁ ସମୟ ଛୋଟ ବ୍ରେକ୍ର। ମତରେ ଆମେ ଆଲୋଚନା କରୁଛୁ, ନିଶା କବଳରେ ଓଡ଼ିଶାର ଶୈଶବ, ଓଡ଼ିଶାରୁ ନିଶା କମିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟପାଳ ମଧ୍ୟ ନିଜର ଅଭିଭାଷଣରେ ଏ କଥା କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସୁଦର୍ଶନ ନାୟକ, ପୂର୍ବତନ ଏକ୍ସାଇଜ୍ କମିଶନର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କେମିତି ଦେଖନ୍ତି ଆପଣ, ବିଶେଷ ଭାବରେ ଯଦି କହିବି ଷ୍ଟେଟ୍ ୱାଇଜ୍ ଯେଉଁ ଗଞ୍ଜା କାରବାରର ରିପୋର୍ଟ ସାମ୍ନାକୁ ଆସୁଛି, ଯାହା ଏନ୍ସିବିର ଡାଟା ରହିଛି, କେବଳ 2020 ଡାଟା କହୁଛି ଯେ ଓଡ଼ିଶାରୁ 1384 କ୍ୱିଣ୍ଟାଲ ଗଞ୍ଜା ଜବତ କରାଯାଇଛି। ଆମେ ଯଦି ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏ ସବୁ କଥା କହିବା, ସବୁ ଜାଗାରେ 500 ତଳକୁ ନହେଲେ 1000 ତଳକୁ ସଂଖ୍ୟା ରହିଛି। କେମିତି ଓଡ଼ିଶାରେ କାରବାର ଏତେ ବଢୁଛି? ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାୟ 12 ଜିଲ୍ଲାରେ ପ୍ରବଳ ମାତ୍ରାରେ ରେଭିନ୍ୟୁ ଭିଲେଜ ଆଉ ଫରେଷ୍ଟ ଲ୍ୟାଣ୍ଡରେ ଗଞ୍ଜେଇ ଚାଷ କରାଯାଉଛି ଓଡ଼ିଶାରେ, ଏବଂ ହଜାର ହଜାର କ୍ୱିଣ୍ଟାଲ ଗଞ୍ଜେଇ ଚାଷ ହେଇକି ଅମଳ କରାଯାଉଛି ଓଡ଼ିଶାରେ।
ଆଉ ସାରା ଭାରତର ବିଭିନ୍ନ ପ୍ରଦେଶକୁ ଏହା ପଠାଯାଉଛି। ଆମେ ଯେତିକି ଧରିଛୁ ସିଏ ମାତ୍ର 5-7% ଭିତରେ ଆମେ ଧରିପାରିଛୁ, କିନ୍ତୁ ସାରା ଓଡ଼ିଶାରେ ଗୋଟେ ଗଞ୍ଜେଇର ହବ୍ ପାଲଟି ଯାଇଛି ଓଡ଼ିଶା। ୟାର କାରଣ ହଉଛି ଯାହା ଆମର ମହାମହିମ ରାଜ୍ୟପାଳ କହିଛନ୍ତି ଯେ ଆମ ଓଡ଼ିଶାରେ ଲଲେସନେସ୍, କ୍ରାଇମ୍, ବେକାରୀ, ଫ୍ରଷ୍ଟ୍ରେସନ୍ ବୃଦ୍ଧି ପାଇଛି, ଯାହାଫଳରେ କି ଯୋଉ ଚାଷୀମାନେ ଆଦିବାସୀମାନେ ଏବଂ ଚାଷୀମାନେ ଅଲ୍ଟରନେଟିଭ୍ ଏଗ୍ରିକଲଚରର ସୁଯୋଗ ନ ପାଇକି ଗଞ୍ଜେଇ ଚାଷ କରିବାକୁ ପ୍ରୋତ୍ସାହନ ପାଉଛନ୍ତି। ଯଦି ସେମାନଙ୍କୁ ଅଲ୍ଟରନେଟିଭ୍ ଏଗ୍ରିକଲଚର କରିବାରେ ଆଉ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତେ ସରକାର, ତେବେ ଆମର ଗଞ୍ଜେଇ ଚାଷ ଆସ୍ତେ ଆସ୍ତେ କମିଯାଆନ୍ତା। ଦେଖନ୍ତୁ, ବଡ଼ ବଡ଼ ଇସ୍ୟୁ ଯେତେବେଳେ ସାମ୍ନାକୁ ଆସୁଛି, କେବଳ ଗଞ୍ଜେଇ କଥା କହିବିନି, ଆପଣ ବ୍ରାଉନ ସୁଗରର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ କଥା ସାମ୍ନାକୁ ଆସିଲା, ସେ ରିୟା ଚକ୍ରବର୍ତ୍ତୀଙ୍କର ଯେଉଁ ଚାଟ୍ ଭାଇରାଲ ହୋଇଥିଲା, ସେଠି ଭୁବନେଶ୍ୱରର ନାଁ ରହିଥିଲା, ସେଠି ଓଡ଼ିଶାର ନାଁ ରହିଥିଲା, ବର୍ତ୍ତମାନ ଆର୍ୟନ ଖାନ୍ଙ୍କ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଜଣଙ୍କୁ ଗିରଫ କରାଗଲା, ତ କେଉଁଠି ନା କେଉଁଠି ଓଡ଼ିଶାର ବଲିଉଡ୍ ଲିଙ୍କ ଓଡ଼ିଶା ପାଇଁ ଏକ ଅପଦସ୍ତ, ଏବଂ ନିଶା କାରବାରରେ ଓଡ଼ିଶା କେତେ ମାତ୍ରାରେ ସମ୍ପୃକ୍ତ ସେ କଥାକୁ ମଧ୍ୟ ପଦାରେ ପକାଇଛି। ହଁ, ମୁଁ ପ୍ରଥମରୁ କହିଲି ୟାର କାରଣ ହଉଛି ଯେ ଓଡ଼ିଶାରେ କେବଳ ଗଞ୍ଜେଇ ନୁହେଁ, ବ୍ରାଉନ ସୁଗାର କତୁରୁ ଅଫିମ ହିରୋଇନ ପର୍ଯ୍ୟନ୍ତ ସବୁଥିରେ ଇଏ କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହା ପୋଲିସ ଏବେ ଜବତ କରୁଛି ତାର ପ୍ରମାଣିତ କରୁଛି। ତାର କାରଣ ହଉଛି ଓଡ଼ିଶାରେ ଲଲେସନେସ୍ ବର୍ତ୍ତମାନ ଅବସ୍ଥା ଆସିଛି, ଲ ତା ଠିକ ବାଟରେ ଯାଉନାହିଁ, ତେଣୁ ଲୋକ ଏଠି ସାହସ କରୁଛନ୍ତି, ହିରୋଇନ ବ୍ରାଉନ ସୁଗାରରେ ବେପାର କରୁଛନ୍ତି, ଏବଂ ବ୍ରାଉନ ସୁଗାରରେ ବେପାର କରିକି ଆମର ଯୁବ ମାନସକୁ ତାଙ୍କର ନଷ୍ଟ ଭ୍ରଷ୍ଟ କରୁଛନ୍ତି। କିନ୍ତୁ ଏ ସାହସ କାହିଁକି, ଯଦି କାରବାର ବୃଦ୍ଧି ପାଉଛି ବା ପୋଲିସ କହୁଛି ଯେ ଆମେ ଆଇନ ହିସାବରେ କଠୋର ରହୁଛୁ, ଜବତ କରୁଛୁ, ସେଥିପାଇଁ ସବୁ କଥା ସାମ୍ନାକୁ ଆସୁଛି, କିନ୍ତୁ କାରବାର ବୃଦ୍ଧି ପାଇବା ପଛରେ କୋଉଠି ନା କୋଉଠି ସାହସ ଯୋଗାଇବା ଲୋକ ବା ପ୍ରୋତ୍ସାହନ ଯୋଗାଉଥିବା ଲୋକ ତ କେହି ରହିଛନ୍ତି ନା ପ୍ରଚ୍ଛଦ ପଟରେ? ଠିକ କଥା କହିଛନ୍ତି ଆପଣ, ପ୍ରୋତ୍ସାହନ ଏମାନେ ଯଦି କୌଣସି କ୍ଷମତାଶାଳୀ ବ୍ୟକ୍ତି ବା ରାଜନୈତିକ ପାୱାରର ଯଦି ଏମାନେ ପାଉନଥାନ୍ତେ ପ୍ରୋଟେକ୍ସନ, ତାହେଲେ ଏତେ ସାହସ କରିପାରନ୍ତେ ନାହିଁ। ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ଜଲେଶ୍ୱର କତୁରୁ ବାଲେଶ୍ୱର, ସୋର, ଭଦ୍ରକ, ପୁରୀ ପର୍ଯ୍ୟନ୍ତ ଇଏ ଗୋଟେ ବ୍ରାଉନ ସୁଗାରର ହବ୍ ପାଲଟି ଗଲାଣି। ତାର କାରଣ ହେଲା ଆଇନ ଠିକ ବାଟରେ ଚାଲୁନି, ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ଠିକ ଭାବରେ କାମ କରୁନାହାନ୍ତି, କାରଣ ସେମାନେ ଯାହା ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଆଇନ ଅନୁସାରେ ନ କରି ରାଜନୈତିକ କାର୍ଯ୍ୟକଳାପରେ ବେଶୀ ଲିପ୍ତ ରହୁଛନ୍ତି, ଯାହାଫଳରେ ୟା ପ୍ରୋତ୍ସାହନ ମିଳୁଛି, ପ୍ରୋଟେକ୍ସନ ବି ତାକୁ ମିଳୁଛି। ଆମର ଯୋଉ କନଭିକ୍ସନ ରେଟ୍ ଓଡ଼ିଶାରେ ଅଛି ଇଏ ବହୁତ ନଗଣ୍ୟ ଅଛି NDPS ଆକ୍ଟରେ। ଏସବୁ କାରଣ ପାଇଁ ଆପଣ ଦେଖନ୍ତୁ ସେ ଜଲେଶ୍ୱରରେ ଯେ ମ୍ୟାନ୍ ତା କତୁରୁ 2 କିଲୋ ବ୍ରାଉନ ସୁଗାର ଧରା ହେଇଥିଲା, ମାତ୍ର 2 ମାସ ପରେ ସେ ବେଲ୍ ପାଇଗଲା। ଆଜ୍ଞା, ଆମେ ତ ଖବର ପ୍ରସାରଣ ସମୟରେ ପ୍ରତ୍ୟେକ ଥର ଦେଖୁଛୁ ଯେ ଜଣେ ଦୁଇ ଜଣ ଗିରଫ ହଉଛନ୍ତି, ଯେତେବେଳେ ଯାହାଙ୍କ ମାଧ୍ୟମରେ ବ୍ରାଉନ ସୁଗର କୁହନ୍ତୁ ବା ଗଞ୍ଜା କୁହନ୍ତୁ, କୋଉଠି ଟ୍ରକ ଡ୍ରାଇଭର ଗିରଫ ହୋଇଛନ୍ତି, ଗାଁର 2 ଜଣ ଗିରଫ ହୋଇଛନ୍ତି, କୋଉଠି ଇଞ୍ଜିନିୟରିଂ ପିଲା 2 ଜଣ ଗିରଫ ହୋଇଛନ୍ତି, କିନ୍ତୁ ରୁଟ୍ ପର୍ଯ୍ୟନ୍ତ କେବେ ପୋଲିସ ପହଞ୍ଚିବ, ଅବକାରୀ ବିଭାଗ କେବେ ପହଞ୍ଚିବ ଯେ କୋଉଠି ପେଣ୍ଠସ୍ଥଳୀ ରହିଛି, କାହାକୁ ମୂଳୋତ୍ପାଟନ କରିବାର ଆବଶ୍ୟକତା ଅଛି? ଆପଣ ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି ଯେ ଆମର ଏଇ ଯୋଉ ବ୍ରାଉନ ସୁଗାର ଗଞ୍ଜା କାରବାର କରୁଛନ୍ତି ତା ଭିତରେ ଗୋଟେ ବଡ଼ କ୍ରାଇମ ସିଣ୍ଡିକେଟ କାମ କରୁଛି, ଖୁବ ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନେ ତା ଭିତରେ ଇନଭଲ୍ଭ ଅଛନ୍ତି। ଯୋଉ ମାନେ ଏଇ ଯୋଉ ସିଣ୍ଡିକେଟରେ ଆଜ୍ଞା ଦେଖିବେ ତାଙ୍କର ବିଭିନ୍ନ କ୍ୟାଟେଗୋରିଜ ଅଫ୍ କର୍ମଚାରୀ ଅଛନ୍ତି, ହୋଲସେଲର, ରିଟେଲର, ପେଡଲର, ଏମିତି ସବୁ ବିଭିନ୍ନ କ୍ୟାଟେଗୋରିଜ ଅଫ୍ ଲୋକ ଅଛନ୍ତି। ଆମେ କେବଳ ବ୍ରାଉନ ସୁଗାର ପେଡଲର କେରିୟର କେତେ ଜଣଙ୍କୁ ଆମେ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ, କିନ୍ତୁ ଯୋଉମାନେ ପ୍ରକୃତ ମୂଳ ବ୍ୟବସାୟ କରୁଛନ୍ତି, ହୋଲସେଲର ଯୋଉମାନେ ମୂଳରୁ ସବୁ ଯୋଗାଉଛନ୍ତି, ସେମାନଙ୍କ ପାଖରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ। ତାର ମୂଳଦୁଆ ମୁର୍ଶିଦାବାଦ ୱେଷ୍ଟବେଙ୍ଗଲରେ ଅଛି, ତାର ମୂଳଦୁଆ ଯାଇକି ବାଂଲାଦେଶ ପାକିସ୍ତାନରେ ଅଛି, ଏବଂ
ବମ୍ବେ ରେ ରହିଛି, ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହୁଁ। ଆମେ ଯୋଉ ତଳ କାଇ ରାଜ୍ୟ ସରକାରଙ୍କର କଣ ଚିନ୍ତା ପଶୁନି? ରାଜ୍ୟ ସରକାର କଣ ଏଥିପ୍ରତି ଧ୍ୟାନ ଦେଇପାରୁ ନାହାନ୍ତି ଯେ ଯଦି ଯୁବପିଢି ନିଶାଗ୍ରସ୍ତ ହେବେ ତ ରାଜ୍ୟର ଭବିଷ୍ୟତ କଣ ହେବ? ଯୋଉ ରାଜ୍ୟକୁ ଶ୍ରେଷ୍ଠ ବା ନମ୍ବର ୱାନ୍ ରାଜ୍ୟ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏଇ ନିଶାଗ୍ରସ୍ତ ଯୁବପିଢିଙ୍କୁ ନେଇକି କଣ ନମ୍ବର ୱାନ୍ କରାଯାଇପାରିବ? ଆପଣ ଠିକ କଥା କହିଛନ୍ତି ଯେ ଆମର ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଓଡ଼ିଶାରୁ ନିଶାକୁ ଦୂରେଇବା ପାଇଁ, ଓଡ଼ିଶାରୁ ନିଶାକୁ ହଟେଇବା ପାଇଁ, ଓଡ଼ିଶାକୁ ଡ୍ରଗ୍ ଫ୍ରି ଲିକର ଫ୍ରି କରିବା ପାଇଁ ଆମର ରାଜନୈତିକ ଇଚ୍ଛା ଶକ୍ତି ଆଦୌ ନାହିଁ। ସେଇ କାରଣରୁ ଆମର ମାଦକ ଦ୍ରବ୍ୟ ହଉ, ବ୍ରାଉନ ସୁଗାର ହଉ, ଗଞ୍ଜାର ହଉ, ଇଏ କାରବାର ଦିନକୁ ଦିନ ବଢି ଚାଲିଛି। ନିଶ୍ଚୟ ଇଏ ରାଜ୍ୟ ପ୍ରତି ଏକ ବଡ଼ ବିପଦ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ନାୟକ। ସମାଜ ପ୍ରତି, ଆମ ଓଡ଼ିଆ ଜାତି ପ୍ରତି ଇଏ ବଡ଼ ବିପଦ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର ରହିଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ନିଶା କବଳରେ ଓଡ଼ିଶାର ଶୈଶବ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ବର୍ତ୍ତମାନ ବି ସମୟ ଅଛି ଏ ସ୍ଥିତିକୁ ସଜାଡ଼ା ଯାଇପାରିବ, ନହେଲେ ବହୁତ ବିଳମ୍ବ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଜାଗାରେ ଆମ ରିପୋର୍ଟର ମଧ୍ୟ ରହିଥିଲେ ଯେ ଲଗାତାର ଭାବରେ ଆଲୋଚନା କରୁଥିଲେ। ସମୟ ହୋଇଛି ମତକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।